ମା ପରି କିଏ ହେବ ମୁହଁ ଦେଖୁ ଦେଖୁ ପେଟର ଦରଦ ନିମିଷକେ ବୁଝିଯିବ। ନମସ୍କାର, ମୁଁ ଆପଣଙ୍କର ସନ୍ତୋଷ, ଲେଖକ ପ୍ରେରଣାଦାତା। ଆଜି ଓଡ଼ିଆ ପ୍ରୀତି ମାଧ୍ୟମରେ ଆପଣଙ୍କୁ ଭେଟି ଦେବାକୁ ଯାଉଛି ଆମ ସମସ୍ତଙ୍କ ପ୍ରିୟ ମା ଉପରେ ଲିଖିତ କବିତା। ମା ଲୋ ମା ମୋ ପ୍ରିୟ ମା, ମା ଲୋ ମା ମୋ ପ୍ରିୟ ମା, ସବୁଠୁ ସୁନ୍ଦର ଅଟେ ତୋ ନା, ସବୁଠୁ ସୁନ୍ଦର ଅଟେ ତୋ ନା। ତୁଣ୍ଡରେ ଧରିଲେ ଦୁଃଖ ମିଟିଯାଏ, ତୁଣ୍ଡରେ ଧରିଲେ ଦୁଃଖ ମିଟିଯାଏ, ମନେ ଅସୁମାରି ପ୍ରେମ ଭରିଥାଏ, ମନେ ଅସୁମାରି ପ୍ରେମ ଭରିଥାଏ। ସ୍ନେହ ମମତାର ଅଟୁତୁ ସାଗର, ସ୍ନେହ ମମତାର ଅଟୁତୁ ସାଗର, କରୁଣା ମଇଲ କରୁଣା ଅପାର, କରୁଣା ମଇଲ କରୁଣା ଅପାର। ଦୟାରୁ ତୋହର ଏ ଜୀବନ ମୋର, ଦୟାରୁ ତୋହର ଏ ଜୀବନ ମୋର, ଦେଖିପାରୁଛି ଏ ସୁନ୍ଦର ସଂସାର, ଦେଖିପାରୁଛି ଏ ସୁନ୍ଦର ସଂସାର। 10 ମାସ ମୋତେ ଗର୍ଭରେ ଧରିଲୁ, 10 ମାସ ମୋତେ ଗର୍ଭରେ ଧରିଲୁ, ଅଳି ଅରଦଳି ସବୁ ତ ସହିଲୁ, ଅଳି ଅରଦଳି ସବୁ ତ ସହିଲୁ। ହାତ ଧରି ମୋର ଚାଲି ଶିଖାଇଲୁ, ହାତ ଧରି ମୋର ଚାଲି ଶିଖାଇଲୁ, କୁନି ଉଠେ କଥା କେତେ ଭରିଦେଲୁ, କୁନି ଉଠେ କଥା କେତେ ଭରିଦେଲୁ। ମନ ଜାଣି ମୋତେ ଦେଲୁ ତୁ ଭୋଜନ, ମନ ଜାଣି ମୋତେ ଦେଲୁ ତୁ ଭୋଜନ, ପିନ୍ଧାଇଲୁ ଆଣି କେତେ ଯେ ବସନ, ପିନ୍ଧାଇଲୁ ଆଣି କେତେ ଯେ ବସନ। ରୋଗରେ ପଡ଼ିଲେ ପଥି ଆଣିଦେଲୁ, ରୋଗରେ ପଡ଼ିଲେ ପଥି ଆଣିଦେଲୁ, ସେବା କରି ପୁଣି ସୁସ୍ଥ କରାଇଲୁ, ସେବା କରି ପୁଣି ସୁସ୍ଥ କରାଇଲୁ। ପାଠ ପଢ଼ିବାକୁ ସ୍କୁଲ ପଠାଇଲୁ, ପାଠ ପଢ଼ିବାକୁ ସ୍କୁଲ ପଠାଇଲୁ, ଭଲ ମଣିଷଟେ ହେବୁ ତୁ କହିଲୁ, ଭଲ ମଣିଷଟେ ହେବୁ ତୁ କହିଲୁ। ପର ଉପକାର କରିବୁ ରେ ଧନ, ପର ଉପକାର କରିବୁ ରେ ଧନ, ତେବେ ତ ମିଳିବ ତତେ ମହାପୁଣ୍ୟ, ତେବେ ତ ମିଳିବ ତତେ ମହାପୁଣ୍ୟ। ସତ୍ମାର୍ଗରେ ସଦା କରିବୁ ଗମନ, ସତ୍ମାର୍ଗରେ ସଦା କରିବୁ ଗମନ, ମନୁ ମିଟାଇବୁ ରାଗ ଅଭିମାନ, ମନୁ ମିଟାଇବୁ ରାଗ ଅଭିମାନ। ତୋର ଉପଦେଶ ଅଟେ ମା ଆଶିଷ, ତୋର ଉପଦେଶ ଅଟେ ମା ଆଶିଷ, ବଢ଼ାଇ ଦିଏ ମୋ ମନର ସାହସ, ବଢ଼ାଇ ଦିଏ ମୋ ମନର ସାହସ। ତୋ ପାଦରେ ମୋର ଏତିକି କରୁଣା, ତୋ ପାଦରେ ମୋର ଏତିକି କରୁଣା, ଆଶୀର୍ବାଦ ମା କରିବୁନି ଉଣା, ଆଶୀର୍ବାଦ ମା କରିବୁନି ଉଣା। ଧନ୍ୟବାଦ ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ମୋ କବିତାଟିକୁ ଶୁଣିଥିବାରୁ। ଏହି କବିତାଟି ଆପଣଙ୍କ ମନକୁ ନିଶ୍ଚୟ ଆନ୍ଦୋଳିତ କରିଥିବ ଓ ମାଙ୍କର କଥାଗୁଡ଼ିକ ଆପଣଙ୍କ ଆଖି ଆଗରେ ନାଚି ଉଠୁଥିବ। ଏହି ପ୍ରେମ ଭାବ ସହିତ ପ୍ରତିଦିନ ମାତୃତ୍ୱ ଦିବସ ପାଳନ କରନ୍ତୁ ଓ ମାର ସମ୍ମାନ ରଖନ୍ତୁ। ଯଦି ପ୍ରଥମ ଥର ଓଡ଼ିଆ ପ୍ରୀତି ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଓ ସେୟାର କରିବେ ଆପଣଙ୍କ ବନ୍ଧୁ ଓ ପ୍ରିୟଜନମାନଙ୍କୁ। ଲାଇକ୍ ଓ କମେଣ୍ଟସ୍ କରି ଅଧିକ ଲେଖିବାକୁ ପ୍ରେରଣା ଦେବେ। ଟେକ୍ କେୟାର, ବାଏ ବାଏ, ନମସ୍କାର।